ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଷ୍ଟାର୍ଟ କରୁଛୁ ଆମର ଗୋଟେ ମିନି ବ୍ଲଗ୍କୁ। ଆଜି ମୁଁ ବନାଉଛି ଗୁଲଗୁଲା। ସେଥିପାଇଁ ମୁଁ ତେଲ ଗରମ କରିଦେଇଛି। ଆଗରୁ ଅଟା ଚକଟିକି ରଖିଦେଇଛି। ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇନି। ତ ଅଟା ସୁଜି, ଯେତେ ମାତ୍ରାରେ ସୁଜି ମିଶାଇବେ, ସେ ତାଠୁ 2 କପ୍ ଅଟା ଦେଲେ ସୁଜି 1 କପ୍ ଦେବେ ଆଉ 1 କପ୍ ଚିନି ଦେବେ, ଅଳ୍ପ ଟିକେ ଲୁଣ, ବାକି ତାପରେ ସୋଢ଼ା ଅଳ୍ପ ଟିକେ ଦେଇକି ତାକୁ ଚକଟି ନେବେ। ଚକଟି ନେଇ 15 ମିନିଟ୍ ଛାଡ଼ିଦେବେ। ମୁଁ ଅଲରେଡ଼ି ସେଇଟା କରିସାରିଛି। 15 ମିନିଟ୍ ଢାଙ୍କିକି ରଖିଦେଇଛି। ରଖିଦେଲା ପରେ ତେଲ ଗରମ କରିବାକୁ ଛାଡ଼ିଦେଇଛି। ବର୍ତ୍ତମାନ ମୁଁ ତାକୁ ବନେଇବି, ଗୁଲଗୁଲା ଟାଇପ୍ର ବନେଇବି ଛାଣିବା ପାଇଁକା। ହେଲା, ଦେଖିବେ ସାଙ୍ଗମାନେ, ମୁଁ ୟାକୁ ଗୋଲ ଗୋଲ କରିକି ବନେଇକି ତାକୁ ତେଲରେ ପକାଇ ଦେଇଛି। ତେଲ ଗରମ ହେଇଯାଇଥିଲା। ପକାଇଦେଲା ପରେ ତାକୁ ପୁରା ସିମ୍ କରିକି ଗ୍ୟାସ୍କୁ ଧୀରେ ଧୀରେ ବନେଇବେ। ନହେଲେ ଯଦି ଆପଣ ହାଇ କରିଦେଇଥିବେ ନା, ସେ ସବୁ ପୋଡ଼ିଯିବ, ଭିତର କିଛି ହେଇନଥିବ, ଖାସ କରି ମାନେ ଛାଣି ବି ହେବନି। ସେଇଥିଲାଗି ଗ୍ୟାସ୍କୁ ସିମ୍ କରିଦେବେ। ସିମ୍ କରିଦେଇକି ତାକୁ ଧୀରେ ଧୀରେ ଛାଣିବେ ଆଉ ଦେଖିବେ କଲର୍ କେତେ ବଢ଼ିଆ ଆସିବ ଆଉ ଗୁଲଗୁଲା ପୁରା ଖାସ୍ତା ବି ହେବ। ଦେଖନ୍ତୁ ମାନେ, ଏବେ ଆମର ଗୁଲୁଗୁଲା ହେଇଗଲା ରେଡ଼ି। ଦେଖନ୍ତୁ, ପୁରା ଦୋକାନ ପରିକା ଖାସ୍ତା ହେଇଛି ନା? ଆଉ ଖାଇଲେ ବି ପୁରା ଦୋକାନ ଭଳିଆ ଟେଷ୍ଟ ଲାଗିବ। ଯାହା ବି କର, ଦେଖିବେ। ୟା ପରେ ମୁଁ ମୋ ସ୍ୱାମୀଙ୍କୁ ଦେବି, କହିବି, "ଟେଷ୍ଟ କରିକି କୁହ ତ କେମିତି ହେଇଛି?" ସିଏ କହିବେ, "ନା, ଜମା ଭଲ ହେଇନି।" ଖାଇଚାଲ, ଖାଇଚାଲ ବାବା। ଭଲ ଲାଗୁନି? କେମିତିଆ ହେଇଛି? ଆଜି ଖାଇଛି ଆଉ ଗୋଟେ ରକମ ଲାଗିଥାନ୍ତା। ଆଜି ଖାଇଲେ ଆଉ ଗୋଟେ ରକମ। ତ ଯେମିତି ବି କଲେ ତମକୁ ଭଲ ଲାଗେ ନା। ଯୋଉ ବାଟେ ହେଲେ ବାହାର କରିଦେବ ଗୋଟେ। ଭିଡ଼ିଓଟି ଯଦି ଭିଡ଼ିଓ ଯଦି ଭଲ ଲାଗିଥାଏ, ଭଲ ଲାଗିଥାଏ, like, like, comment, comment, share share ନିଶ୍ଚିନ୍ତ କରିଦେବେ। ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।